ହାଏ ଫ୍ରେଣ୍ଡସ୍, ଜୁହାର। ଆପଣ ସବୁ କେନ୍ତା ଅଛନ୍? ମୁଇଁ ଠିକ୍ ଅଛେ। ଆଶା କରୁଛେ ଆପଣ ଭୁଲ ଥିବେ ଆଉ ଏମିତି ବ୍ଲଗ୍ ଦେଖୁଥିବେ ଆଉ ଏମିତି ବ୍ଲଗ୍ ତ ଛାଡ଼ୁଛୁ ବୋଲ ନୁ, ବାକି ଇଏ ଟିକେ ମିଷ୍ଟିକ୍ ହେଇଯାଉଛି ଯେ ଟିକେ ଛାଡ଼ିପାର ଆରୁ ନେତେ ଛାଡ଼ମୁ ନା ବୋଲୁ। ରେଡ଼ି ତମେ ରେଡ଼ି ରେଡ଼ି ନାଇଁ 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 କର, ରେଡ଼ି କର, ରେଡ଼ି କର, ଜଲ୍ଦି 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 ତାକେ ରେଡ଼ି କର। ନାନୀ ଲାଗି ଚେନ୍ କାଢ଼ା ହେଉଛେ, ତାକେ ପିଣ୍ଡା ହେବା ଆର୍ ସିଧା ଝିଅ ସିଧା ଆମେ ବସ୍କେ ଯିମୁ, ବସ୍ ନୁ ଆଇମୁ ଆରୁ ବାଏ କରିଦିଅ। ସବୁ ବାଏ କର, ସବୁ ବାଏ କରୁଛ କିନି? ଫେସ୍ ୱାସ୍ କର, ବାଏ କରୁଛ? ବାଏ ବାଏ। ଆମର ଘର ତକ ଖୁବ୍ ଦିନ ଡେଇଁଟି କୁଥି, ବହୁତ ସୁନ୍ଦର ଦିଶୁଛି। ଆମର ଛୁଇଁ ଏ ବୁଇ କେ କରୁଛ ମା? ଚାବି ଦଉଛ? ଚାବୁ ମା, ଏ ଚାବ ନା ଚାବୁ। ତୁମେ କେ କରୁଛ? କେ କରୁଛ? ଆରୁ ସେ ସାଇନା ବାବୁ ବି କାନ୍ଦୁଛ, ଖୁବ୍ କାନ୍ଦୁଛ। ନେଇ ନେବାର ନା ଆଚଲ ଗୋଟେ ଲୋକ ଯାଇଛି, ତାର ମାନେ ଯିବା, ତା ବାପା ନେଇ ଯିବା। ଆଗାଡ଼େ ରୁଦ୍ରା ଅଛି, ବସଲେ ଟିଫିନ ଖୋଜୁଛନ୍ ବସ ନେ ଗଲା ତ ଗାଡି ଚଲଉଛ? ଗାଡି ଚଲାବ ନେଇ, ଗାଡି ଚଲା ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ କେସିଙ୍ଗା। କେସିଙ୍ଗାରୁ ଯିମୁ ସିଧା କାହିଁକି ଯିମୁ ଦେଖୁଥିବା ନା, ଆଗେ ରହନ୍, ବିଶାଖାପାଟନା ଯିମୁ। ତମେ କହିଦେଲ ନା, ମୁଇଁ ସରପ୍ରାଇଜ୍ ରଖି ବୋଲିଥିଲି, ତମେ ଏତେ ଗୋଟେ କହିଦେଲ ନା। ହଁ, ଯେଉଁ ରେଲୱେ ଷ୍ଟେସନ ପହଞ୍ଚି ଗଲୁ, ଗୋଟିଏ ବି ଟ୍ରେନ୍ ନି ଲାଗଲା। କେତେ ବଜେ ଟ୍ରେନ୍? ଟ୍ରେନ୍ଟା ଜାଣିନି, ବା ଟିକେଟ୍ ନି କାଟବାର ଲାଗି ତ ଟିକେଟ୍ କାଟିକରି ଆସ ଆରୁ ଦେଖାଯୁ। ଆଉ ତମଟା ଧରିଥିବ, ଧରିଥିବ ଟିକେଟ୍ କାଟିକରି ଆସ। ଏବେ ହେଇଗଲା କ୍ୟାନ୍ସଲ୍, ଯିବା ଟ୍ରେନ୍ କ୍ୟାନ୍ସଲ୍ ହେଇଗଲା। କ୍ୟାନ୍ସଲ୍ ହେଇଗଲା ବୋଲି ଏବେ ଯିମୁ ରାୟଗଡ଼ା, ଟିକେଟ୍ କାଟି ଦେଇଛୁ ରାୟଗଡ଼ା ତ ବୁଝେଇ କରି ଦେଇକରି ସିଧା ୱାଲ୍ଟର ଯିମା। ତମେ ବାତ କରୁଛ ଏବେ ଲାଗିଛ? ମା ଗୁରୁ ଅଛ, ମୁଁ ଅଛି, ମା କଲେ ଅଛ।
रायगढ़ जो आम एक्सरसा कर रायगढ़ आम सीधा जावा गुंटूर एक्सप्रेस हालत खराब ही गलना बा किछ नै खाबा त नै खालो ना खालो ना ठीक अछे फ्रेंड्स अब गाड़ी जो छै हमर फटाफट फटाफट जस्ट आ ले ले बेटा तुम क्या कर टॉयलेट हैं टॉयलेट कर क्या कर कितने बजे साढ़े छः ही करना छः सौ चालीस है बयालीस आर कम मिनिट अच्छे ना दस पंद्रह मिनिट अच्छे रुद्रा उठला ना रुद्रा सुरुद्रा उठी सारा माँ माँ कुकली खाब कि ए राग लग राग लग कि पानी नहीं ना पानी ना राग लगवा सीनेरी आगे कहते हैं आपने तो हे तो ब्लॉग टा के पूरा कंटिन्यू कर जो आम मामू आ मामू को भेट आलिटा जो कहीं जो कि मामू घर नु मामू घर अच्छे लेट हवा ऑटो वाला मैंने आस मीड़ ऑटो वाला मैंने से सुंदर भाव सजाई ऑटो नहीं जी मुझे ऑटो ठीक कर बस जमुआर बाग मु कहीं गल से बस मारे हाय फ्रेंड्स सकाल आरो राती रे खूब टायर्ड थी तो से लगी आरो किसी देखे नहीं पारे ना तो चलो आज गोटे जगह जीमा कहीं जगह जीमा कैलाशगिरी तो चलो ये सकाल हो तो वीडियो बेस लंबा होती लगे आर गोटे वीडियो करमा तक के लिए बाय कैलाशगिरी भेट हो।